ମୁଁ ପ୍ରିୟା, ଆପଣମାନେ ମୋ ସହ ଦେଖୁଛନ୍ତି ପୌରାଣିକ କଥା। ଆମ ପୁରାଣ ମତରେ, ଆମ ଶାସ୍ତ୍ର ମତରେ ଘରେ ସ୍ତ୍ରୀ ଲୋକମାନଙ୍କୁ ଲକ୍ଷ୍ମୀଙ୍କର ଆଖ୍ୟା ଦିଆଯାଇଛି। ପରନ୍ତୁ ଆଜି ଆମେ ଜାଣିବା କେଉଁ ଚାରୋଟି ଗୁଣ ବିଶିଷ୍ଟ ସ୍ତ୍ରୀଙ୍କୁ ଅତ୍ୟଧିକ ଶୁଭ ବୋଲି ବିବେଚନା କରାଯାଇଛି। ଏହି ଚାରୋଟି ଗୁଣ ଯଦି କୌଣସି ବି ସ୍ତ୍ରୀ ଲୋକଙ୍କ ପାଖରେ ଥାଏ, ତାହା ସ୍ୱାମୀ ତାକୁ ନିଜକୁ ବହୁତ ଭାଗ୍ୟଶାଳୀ ବୋଲି ବିବେଚନା କରିଥାଏ। ଏବଂ ଏହି ଚାରୋଟି ଗୁଣ ଥିଲେ ସେ ଘରେ କେବେ ବି ଧନର ଅଭାବ ହୋଇନଥାଏ। ସବୁବେଳେ ମା ଲକ୍ଷ୍ମୀ ତାଙ୍କ ଘରେ ପ୍ରସନ୍ନ ହୋଇକି ରହିଥାନ୍ତି ଏବଂ ତାଙ୍କର ଆଶୀର୍ବାଦ, ତାଙ୍କର କୃପା ସେହି ଘରେ ସବୁବେଳେ ବଜାୟ ରଖିଥାନ୍ତି। ଏବଂ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏହି ଚାରୋଟି ଗୁଣ ଗୋଟିଏ ସ୍ତ୍ରୀ ଭିତରେ ଦେଖାଦିଏ, ତାହେଲେ ସେ ଘରକୁ ଯେତେ ବଡ଼ ବିପଦ ଆସୁନା କାହିଁକି, ସେ ବିପଦ ସେ ଘରର କୌଣସି କ୍ଷତି କରିପାରେ ନାହିଁ। ବିପଦ ତ ଆସିବ, ଘର କରିଛନ୍ତି ମାନେ ସୁଖ ଦୁଃଖ ସବୁବେଳେ ଲାଗିକି ରହିବ। ପରନ୍ତୁ ଏହି ଚାରୋଟି ଗୁଣ, ଏହି ଚାରୋଟି ଲକ୍ଷଣ ଗୋଟିଏ ସ୍ତ୍ରୀ ଭିତରେ ଦେଖାଦେଲେ, ତାହେଲେ ଆପଣ ଜାଣିବେ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରୁଛନ୍ତି, ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ ଏବଂ ଆପଣଙ୍କ ଘରେ ସବୁବେଳେ ହସଖୁସି ଲାଗିକି ରହିବ। ଏବଂ ଯେଉଁ ସ୍ୱାମୀ ସେହି ସ୍ତ୍ରୀକୁ ବିବାହ କରିଥାନ୍ତି, ସେ ଅତ୍ୟଧିକ ନିଜକୁ ଭାଗ୍ୟଶାଳୀ ବୋଲି ବିବେଚନା କରାନ୍ତି, କାହିଁକିନା ସେ ଭାବନ୍ତି ଏହିଭଳିଆ ସ୍ତ୍ରୀ ମୋ ଜୀବନରେ ଆସିକି ମୋ ଜୀବନକୁ ବଦଳାଇ ଦେଇଛି ଏବଂ ମୋ ଜୀବନର ମୋଡ଼ ମଧ୍ୟ ବଦଳାଇ ଦେଇଛି ଏବଂ ମୋତେ ବହୁତ ସୁଖ ସମୃଦ୍ଧି ଲାଭ କରାଇଛି। ଆସନ୍ତୁ ଏବେ ଜାଣିବା ସେହି ସ୍ତ୍ରୀ ଲୋକମାନଙ୍କ ଭିତରେ ଥିବା ଏହି ଚାରୋଟି ଲକ୍ଷଣକୁ। ପ୍ରଥମ ଲକ୍ଷଣଟି ହେଉଛି, ଯେଉଁ ନାରୀ ଅତିଥି ସେବୟୀ। ଆମର ଯେଉଁ ଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେଉଁ ସ୍ତ୍ରୀ ଅତିଥି ସେବୟୀ ତାକୁ ପୁରାଣରେ ପୁଣ୍ୟବତୀ ନାରୀ ବୋଲି କୁହାଯାଏ। କାହିଁକିନା ଅତିଥି ହେଉଛନ୍ତି ଆମର ଭଗବାନ ସଦୃଶ। ଯେଉଁ ନାରୀ ଅତିଥିକୁ ଘରେ ଯାହା ଥାଉ, ଖୁଦ ଥାଉ, ମଳୁକ ଥାଉ, ଚୁଡ଼ା ଥାଉ, ମୁଢ଼ି ଥାଉ, ଯାହା ଥାଉ, କିଛି ବି ନଥାଉ, ଅତିଥିକୁ ମନପ୍ରାଣ ଦେଇକି ସେବୟୀ, ତାକୁ ପୁରାଣ ମତରେ, ତାକୁ ଶାସ୍ତ୍ର ମତରେ ପୁଣ୍ୟବତୀ ନାରୀ ବୋଲି ବିବେଚନା କରାଯାଏ। ଏବଂ ଏହିଭଳି ସ୍ତ୍ରୀ ଯାହା ଘରେ ଥାଏ, ସେ ତା ଘର ସ୍ୱର୍ଗ ହୋଇଥାଏ। କାହିଁକିନା ଯାହା ଘରେ ଅତିଥି ସେବା ପାଆନ୍ତି, ଯାହା ଘରେ ଅତିଥିକୁ ଚର୍ଚ୍ଚା କରାଯାଏ, ସେ ଘରେ କେବେ ବି ଧନର ଅଭାବ ହେବ ନାହିଁ। ଆପଣମାନେ ଦେଖିଥିବେ ମନରୁ, କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଯେଉଁ ସ୍ତ୍ରୀ ମନରୁ ସେମିତି ନାହିଁ ମୋ ଘରକୁ ଜଣେ ଆସିଛି, ହଁ ଠିକ୍ ଅଛି ମୁଁ ଆକୁ ଖାଇବାକୁ ଦେବା ଦରକାର, ମୁଁ ତାକୁ ଦେଇଦେବି, ନାହିଁ ସେମିତି ନୁହଁ। ମନରୁ ତାକୁ ତା ଆତ୍ମାରୁ ଲାଗେ, ନାହିଁ ଏ ଲୋକଟି ଆସିଛି ଆମ ଘରକୁ, ମୁଁ ତାକୁ ଖାଇବାକୁ ଦିଏ, ମୁଁ ତାକୁ ପିଇବାକୁ ଦିଏ, ମୁଁ ତାକୁ ଭଲରେ ସତ୍କାର କରେ। ଏହିଭଳି ଗୁଣ ଯାହା ଯେଉଁ ସ୍ତ୍ରୀର ଥାଏ, ସେହି ଘରଟି ହେଉଛି ବୈକୁଣ୍ଠ ସଦୃଶ ଘର। ସେ ଘରକୁ କେବେ ବି ଅଭାବ ଲାଗିକି ରହିପାରିବନି। ଆପଣ ଯଦି ଭାବୁଥିବେ କି ନାହିଁ ମୁଁ ଯଦି ଦେଇଦେବି ତାହେଲେ ମୋର ଖାଇବା ସରିଯିବ, ନାହିଁ ସେମିତି ନୁହଁ, ମା ଲକ୍ଷ୍ମୀ ଆପଣଙ୍କ ଘରେ ପୁଣି ପରିପୂର୍ଣ୍ଣ କରିଦେବେ। ଦ୍ୱିତୀୟ ଲକ୍ଷଣଟି ହେଉଛି ପ୍ରିୟଭାଷିଣୀ। ପ୍ରିୟଭାଷିଣୀ ଅର୍ଥାତ୍ ହେଉଛି ଯେଉଁମାନେ ସବୁବେଳେ ପାଇଁ ମିଠା ମିଠା କଥା କହିଥାନ୍ତି, ତାଙ୍କ ମୁହଁରେ ସବୁବେଳେ ପାଇଁ ସୁନ୍ଦର ହସଟିଏ ରହିଥାଏ। ଯେତେ କଷ୍ଟ ଆସିଲେ ବି, ଯେତେ ଦୁଃଖ ଆସିଲେ ବି, ସେମାନେ ସେ କଷ୍ଟ ଦୁଃଖକୁ ସହିଯାଆନ୍ତି ଏବଂ ସ୍ୱାମୀଙ୍କୁ, ଘରକୁ ସବୁବେଳେ ହସିକି କଥାବାର୍ତ୍ତା କରନ୍ତି। କେତେବେଳେ କେମିତି ହଁ କାହାର କିଏ ରାଗିଯାଏ କ'ଣ କରେ ସେଇଟା ଅଲଗା କଥା, କିନ୍ତୁ ମୁଖ୍ୟତଃ ସବୁବେଳେ ପାଇଁ ଯେଉଁ ସ୍ତ୍ରୀ ସବୁବେଳେ ତା ମୁହଁରେ ହସ ରଖିଥାଏ, ସବୁବେଳେ ମିଠା କଥା କହିଥାଏ, କୌଣସି ଭାଷା ଅଭାଷା ଘରେ ବିଲକୁଲ ବି ବ୍ୟବହାର କରୁନଥାଏ, ସେ ତାଙ୍କ ସ୍ୱାମୀ ହୁଅନ୍ତୁ ବା ଅନ୍ୟ କେଉଁ ସଦସ୍ୟ ହୁଅନ୍ତୁ ବା ବାହାର ଲୋକକୁ ହୁଅନ୍ତୁ, ସବୁବେଳେ ତାଙ୍କ ମୁହଁରେ ତାଙ୍କର ହସଟିଏ ଥିବ ଏବଂ ସବୁବେଳେ ସେ ସୁମଧୁର ବାଣୀ କହୁଥିବେ। ଦେଖିବେ ସେହିଭଳି ସ୍ତ୍ରୀ ଘରେ ସବୁବେଳେ ଲକ୍ଷ୍ମୀ ବାସ କରନ୍ତି, ତାଙ୍କର କେବେ ବି ଧନର ଅଭାବ ହୋଇନଥାଏ। ଦ୍ୱିତୀୟ ଲକ୍ଷଣଟି ହେଉଛି, ଯେଉଁ ସ୍ତ୍ରୀ ସ୍ୱାମୀଙ୍କ କଥାକୁ ସବୁବେଳେ ମାନନ୍ତି, ମାନ୍ୟତା ଦିଅନ୍ତି। ସ୍ୱାମୀ ଯଦି କୁହନ୍ତି ଏଇ ଜିନିଷଟି କରିବ ତାହେଲେ କରନ୍ତି, କେବେ ବି ତାଙ୍କ କଥାକୁ ତଳେ ପକାନ୍ତି ନାହିଁ, ସବୁବେଳେ ସ୍ୱାମୀଙ୍କ କଥାକୁ ମାନନ୍ତି। ସେହିଭଳି ସ୍ତ୍ରୀ ଯଦି କେଉଁ ପୁରୁଷ ଭାଗ୍ୟରେ ଥାଏ, ତାହେଲେ ସେ ପୁରୁଷ ଅତ୍ୟନ୍ତ ଭାଗ୍ୟଶାଳୀ ବୋଲି ବିବେଚନା କରାଯାଏ। ପୌରାଣିକ ମତରେ, ଶାସ୍ତ୍ର ମତରେ ମଧ୍ୟ ଏହି କଥାକୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି ଯେ ଯେଉଁ ସ୍ତ୍ରୀ ସ୍ୱାମୀମାନଙ୍କ କଥାକୁ କେବେ ବି ତଳେ ପକାନ୍ତି ନାହିଁ, ସେହି ସ୍ତ୍ରୀକୁ ମଧ୍ୟ ପୁଣ୍ୟବତୀ ନାରୀ ବୋଲି ବିବେଚନା କରାଯାଏ। ଖାଲି ସ୍ୱାମୀ ନୁହଁ, ଶାଶୁ ଶ୍ୱଶୁର ମା ବାପାଙ୍କ କଥାକୁ ସମ୍ମାନ ଦିଅନ୍ତି, ସେମାନେ ତାଙ୍କ ମୁହଁ ଉପରେ ଜୁଆଲ ସୁଆଲ ଦିଅନ୍ତିନି, ନାହିଁ ମୁଁ ଏ ଜିନିଷ କରିପାରିବିନି, ନାହିଁ ମୋ ଦ୍ୱାରା ଏଇଟା ହେବନି, ତମେ କରିଦିଅ, ଇଏ କରିଦିଅ, ଏହିଭଳି ଯେଉଁମାନେ କଥାବାର୍ତ୍ତା କରନ୍ତି ସେ ଘର ଶ୍ମଶାନ ସଦୃଶ। ଯେଉଁ ସ୍ତ୍ରୀର କଥାରେ ମାଧୁର୍ଯ୍ୟ ନାହିଁ, ଯେଉଁ ସ୍ତ୍ରୀର କଥାରେ ସରଳତା ନାହିଁ, ସେ ଘର ଶ୍ମଶାନ ସଦୃଶ, ସେ ଘରେ କେବେ ବି ଶାନ୍ତି ରହିପାରିବ ନାହିଁ। ଚତୁର୍ଥ ଲକ୍ଷଣଟି ହେଉଛି ସକାରାତ୍ମକ ଭାବନା। ତାକୁ ଆମେ ମାନେ ଘରର ଲକ୍ଷ୍ମୀ ବୋଲି ଭାବିଥାଉ। ଏହି ସ୍ତ୍ରୀ ଯଦି ସବୁବେଳେ ଘରେ ସକାରାତ୍ମକତା ନ ଭାବିକି ନକାରାତ୍ମକତା ଭାବିବ, ସବୁବେଳେ ଗୋଟେ ପାରିପାର୍ଶ୍ୱରେ ନେଗେଟିଭ ଏନର୍ଜି ରଖିବ, ନାହିଁ ଏ ଜିନିଷ ହେଇପାରିବନି, ଏଇଟା କରିପାରିବାନି, ଆମେ ହେବନି, ସେମିତି ହେବନି, ଆମର ନାହିଁ, ଯଦି ଆଉ ଗୋଟେ କଥା, ଯଦି କୌଣସି ସ୍ତ୍ରୀ ସବୁବେଳେ କୌଣସି ଜିନିଷକୁ ନାଇଁ ନାଇଁ କରୁଥିବ, ନାଇଁ ମୋର ଏଇ ଜିନିଷଟା ନାହିଁ, ନାଇଁ ମୋର ଏଇ ପଇସାଟା ନାହିଁ, ନାଇଁ ମୋର ଆଜି
କରିପାରିବିନି, ସବୁବେଳେ ନାହିଁ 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 କଲା ମାନେ ସେ ଘର ଶ୍ମଶାନ ସଦୃଶ। ସେ ଘରକୁ ଯଦି ଲକ୍ଷ୍ମୀ ବି ବାସ କରୁଥିବେ ନା, ସେ ଘରେ ଲକ୍ଷ୍ମୀ ଛାଡ଼ିକି ନିଶ୍ଚିନ୍ତ ଭାବରେ ପଳେଇବେ। ତ ସେଇଥିପାଇଁ ସବୁବେଳେ ଯେତେ ଅସୁବିଧା ଆସୁ, ହଁ ଠିକ୍ ଅଛି ଆମେ କରିପାରିବା, ଚେଷ୍ଟା କରିବା, ଏହି ୱାର୍ଡ଼ଟା ସବୁବେଳେ ସମସ୍ତେ ବ୍ୟବହାର କରିବା ଦରକାର। ଆମେ ଏଇ ଜିନିଷଟାକୁ କରିପାରିବା, କରିପାରିବିନି ବୋଲି କହିବାନି, କରିପାରିବା, ନିଶ୍ଚିନ୍ତ ଭାବରେ କରିପାରିବା, ଚେଷ୍ଟା କରିବା, ହେଲେ ହେବ ନହେଲେ ନାହିଁ, କର୍ମଫଳ ତ ଭଗବାନ ଦିଅନ୍ତି। ଆମେ ତ ମାନେ ଛାର ମନୁଷ୍ୟଟିଏ, କିନ୍ତୁ ସବୁବେଳେ ଯେଉଁ ସ୍ତ୍ରୀ ସକାରାତ୍ମକ ଭାବନା ରଖିଥାଏ, ସ୍ୱାମୀମାନଙ୍କର ଯେକୌଣସି ଅସୁବିଧା ଆସିଥାଏ, ଚାକିରିକୁ ନେଇକି ହେଉ, ସ୍ୱାସ୍ଥ୍ୟ ପ୍ରତି ନେଇକି ହେଉ, ସବୁବେଳେ ସକାରାତ୍ମକତା ରହିଥାଏ, ଦେଖିବେ ସେ ଘର ସବୁବେଳେ ସ୍ୱର୍ଗ ହେଇକି ଚଳେ। ତ କହିବି ଶାସ୍ତ୍ର ମତରୁ ଛାଡ଼, ଆପଣ ପୌରାଣିକ ମତରୁ ଛାଡ଼ନ୍ତୁ, ଆପଣ ନିଜେ ଭାବନ୍ତୁ ଏହି ଚାରୋଟି କଥା ଗୋଟେ ସ୍ତ୍ରୀ ଭିତରେ ରହିବା ଦରକାର କି ଦରକାର ନାହିଁ, ଆପଣ ନିଜେ ବିବେଚନା କରନ୍ତୁ ଏବଂ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖିକି କୁହନ୍ତୁ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ଆଉ ଏହିଭଳି ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚିନ୍ତ ଭାବରେ ଲେଖନ୍ତୁ।